रतन डाकू अछि मुहित प्राण धन आसबहन काली माता करीण ध्यान काली माता करीण ध्यान सभा मध्य प्रवेश मने न रखी किछि संदेह सभा
শিশু মারে জীব মন্ত্র হরি নেতে ଜାଣିଲି ତୁମେ ମୋ ପତି ଚବାକୁ ଯାଉଛି ନାଇଁ ମୋ ଭିତ୍ତି କୁହନ୍ତୁ ଚିତି କେଉଁ ପୁରାଣରୁ ଆଣିଛନ୍ତି କେଉଁ ପୁରାଣରୁ ଆଣିଛନ୍ତି କେଉଁ ରାଶିରେ ବିଭାଘର ତୁମି ପ୍ରବେଶ ହେବି ସଭାର କେଉଁ ରାଶିରେ নাম মর মধুকর মথুরি অটাই নাম তোর রখ মনর মিত্র রাশি হেলা বিভাগর মিত্র রাশি হেলা বিভাগর আদিবাসী পুরাণ লেখা সভাকু আসি মুখটু দেখা দিন ତୁମେ ମୋର ପ୍ରାଣେଶ୍ୱର ସଭାକୁ ଯାଉଛି ଘେନ ଜୁହାର ଆଶିଷ କର ଘରକୁ ଯିବା ହେ ପ୍ରାଣେଶ୍ୱର ଘରକୁ ଯିବା ହେ ପ୍ରାଣେଶ୍ୱର ଜନକ ଆଦେଶ ଏକୁତ କିନର ବି କରିଛି ବନିକରଣ କୁଆଡେ ଯାଇଥିଲୁ ଘରେ ଥିଲି କୁଆଡେ ଯାଇଥିଲୁ ଖବର ଆସିଲା ମା ଦେହ ଖରାପ ହଁ ଆମ ଘରକୁ ପଳେଇଥିଲି ଘରକୁ ପଳେଇଥିଲୁ ତୁ କାହାକୁ ଜଣେ ନା ଯାଇଥିଲୁ ତମେ ତ ଘରେ ନଥିଲ ତାର ଖବର ଉଠି ପାରିନି ପଠେଇନି ପଳେଇଲି ଆଉ ଦିନେ ତମ ଘରକୁ ଯିବିନି କହୁଛୁ ଯିବିନି ନାହିଁ। କଣ ପାଇଁ ଯିବିନି ଆଉ ଦିନେ ତମ ଘରକୁ ଯିବିନି ମା ଦେହ ଖରାପ ହେଲା ଯିବିନି କେମିତି ମ ମୁଁ କହିଲି ପରା ଆଉ ଦିନେ ତମ ଘରକୁ ଯିବିନି ଯିବି ମୁଁ କହିଲି ପରା ଯିବିନି ଯିବି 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 ମୁଁ କହିଲି ପରା ଯିବିନି ଯିବି କହ ଯାଇଥିଲୁ କାହିଁଲୋ ରଜ କି କହ ଯାଇଥିଲୁ କାହିଁ କେତେ କେତେ ଆଜ ଖୋଜିଲି ମୁଇ ରଜ କିଲୋ ଆହା ରଜ କିଲୋ ଏ ଟଗର ମିଳୁନାହିଁ ଯାଇଥିଲି ବାପ ଘରରେ ରଜକ ଯାଇଥିଲି ବାପ ଘର ମାକୁ ମୋର କରିଥିଲା ଜର ରଜ ପରେ ଆହା ରଜ ପରେ ଆଜି ରହିଲି ମୁନି ମିଶିର ଭାଇ ତୋର ନାହିଁ ଲୋ ରଜ କି
କହିଛନ୍ତି କେତେ ତୋ ପ୍ରିୟ ଭାଇ ରଜ କିଲୋ ରଜ କିଲୋ ତୋତେ ମୋର ମନ ନାହିଁ ମଧୁଆ ତୁଟା ଉଟରରେ ରଜକ ମଧୁଆ ତୁଟା ଉଟର ମହତ ଚାଲୁଛୁ ସଭା ମଜର ରଜ କରେ ରଜ କରେ କଥା କହୁଅଛୁ ବିଚାର ରଜ ବାପ ଘର ଯେବେ ଗଲୁ ରଜ କି ବାପ ଘର ଯେବେ ଗଲୁ ବାସି ଛୁଆ ହେଇକି ପାରଇଲୁ ରଜ କିଲୋ ତୁ ଚାରି ଯୁବତୀ ହେଲୁ ଏଇଠି ଠିକ ଭାବରେ କଥାବାର୍ତ୍ତା କରିଥିବ କଣ ଅଛି ଭଲ ଅଛି ବାପ ଘରକୁ ଗଲେ କଣ ଦଚାରି ହେଇଯିବି ଆଁ ଆଁ? କଣ ପାଇଁ ଯିବୁ ନା ତୁ କଣ ପାଇଁ ଯିବି ହଁ ତମ ଘରେ ଯିଏ ବାପ ଘରକୁ ଯାଏ ତମ ଭଉଣୀ ଯୋଉ ଯାଏ ହଁ। ଆସେ ସେ ଦଚାରି ତୋ ଚାରି କଥା ପଚାରୁଛୁ ଝିଅ ଗଲେ ବାପ ଘରରେ ରଜକ ଝିଅ ଗଲେ ବାପ ଘର ଦଚାରି ହୁଏ କେମନ୍ତ ପ୍ରକାର ରଜ କରେ ରଜ କରେ କଥା କହୁଅଛୁ ବିଚାର ତତେ ମୋର ରାଜି ନାହିଁ ଲୋ ରଜ କି ତତେ ମୋର ରାଜି ନାହିଁ ପାଞ୍ଚ ଜଣ ଡାକି ଆଣିବି ଯାଇ ରଜ କିଲୋ ଚିଲିକା ଦେବି ତୁଟାଇ ମୁହଁ ସମ୍ଭାଳି କହିଥାରେ ରଜକ ମୁହଁ ସମ୍ଭାଳି କହିଥା ରାବଣ ଚୋରି କରି ନେଲା ସୀତା ରଜ କରେ ତୋ ଚାରିରେ ଗଣ ସେ ଗଣତା ରାମ ବଡ଼ ଲୋକ ବୋଲି ଲୋ ରଜ କି ରାମ ବଡ଼ ଲୋକ ବୋଲି ନ କହିଲେ କେହି ମୁହଁକୁ ଖୋଲି ରଜ କିଲୋ ତୁହି ତ ତାଙ୍କରି ଭଳି ସୀତା ଦୋ ଚାରି ପଚାରୁ ଲୋ ରଜ କି ସୀତା ଦୋ ଚାରି ପଚାରୁ ରଘୁ